ଏମିତି ବି କୁହାଯାଏ କି ଯାହା ପୌରାଣିକ କଥାବସ୍ତୁ ରହିଛି କି ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଯେତେବେଳେ ହଳାହଳ ବିଷ ବାହାରିଲା, ସେ ବିଷ ପାନ କରିଥିଲେ ମହାଦେବ, ଏବଂ ଯେଉଁଥିପାଇଁ ତାଙ୍କ ମାନେ ଯେତେବେଳେ ନୀଳ, ସେଥିପାଇଁ ତାଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ, ଯେତେବେଳେ ବିଷ ତାଙ୍କ ଦେହରେ ଚରି ଯାଇଥିଲା, ତ ତାଙ୍କୁ ପୁଣି ଥରେ ଉଜାଗର କରିବା ପାଇଁ ଏଇ ବ୍ରତକୁ ପାଳନ କରାଯାଏ। ଏଇଟା କେତେ ଦୂର ଠିକ୍, ଏବଂ ଏଇଟା ଏଇଟା ପୌରାଣିକ କଥାବସ୍ତୁ ପଛରେ କ'ଣ ରହିଛି? ଏଇଟା ପୌରାଣିକ କଥାବସ୍ତୁ, ସମୁଦ୍ର ମନ୍ଥନ କଥା ପ୍ରଥମରେ, କିନ୍ତୁ ଭଗବାନ ଶଙ୍କର ହେଉଛନ୍ତି ବ୍ୟକ୍ତମସ୍ୟ ମହାଯୋଗୀ ପରମାତ୍ମା ସନାତନମ ଶ୍ରୀବଶ୍ଚ ବକ୍ଷ ନିତ୍ୟସୀ, ଅର୍ଥ ଭଗବାନ ହେଉଛନ୍ତି ମହାଯୋଗୀ। ମହାଯୋଗୀ ସଂଯମୀ ପୁରୁଷ, ସଦାବେଳେ ବ୍ୟାଘ୍ରବଳି ରହେ, ଏବଂ ସିଏ ସଂଯମତା ଦୃଷ୍ଟିରୁ ସିଏ ଯେତେବେଳେ ଜଗତ ଶୋଇଯାଏ ସଂଯମୀ ପୁରୁଷ, ସେତେବେଳେ ମହାଯୋଗୀ ସେତେବେଳେ ଜାଗର ରହନ୍ତି। ଜାଗର ରହିକି ମଙ୍ଗଳ କାମନା ଚିନ୍ତାରେ ସେ ବସିକି ଯୋଗାଦି ଯୋଗରେ ପ୍ରତିଷ୍ଠିତ ହୁଅନ୍ତି। ତେଣୁ ସଂସାର ଯେତେବେଳେ ଶୋଇଯାଏ ସଂଯମୀ ସେତେବେଳେ ଜାଗର ହୁଏ। ତେଣୁ ଆଜି ଆମର ତ ସଦାବେଳେ ଶୋଉଛେ, ତେଣୁ ଯେହେତୁ ଆମର ଆୟୁ ବର୍ଷ ଶତମ ଦୃଣା ପରିମିତ ରାପ୍ରେ ତଦର୍ଧୋ ଗତମ ତଦର୍ଧସ୍ୟ ପରଶ୍ଚା ଧର୍ମସ୍ପରୋ ବାଲସ୍ୟ ବୃଦ୍ଧମ ପ୍ରୟମ ଶେଷରେ ବ୍ୟାଧି ବିୟୋଗ ଦୁଃଖ ସହିତ ସେବା ଦିଭି ନିୟତେ ଜଳେ ବାରି ତରଙ୍ଗ ବୁଦ୍ବୁଦୁ ସମହ ସୁଖଂ କଥ ପ୍ରାଣୀନାମ। ପ୍ରାଣୀମାନଙ୍କର ସୁଖ ନାହିଁ, କାରଣ ଆମେ ସଦାବେଳେ 100 ବର୍ଷ ଯଦି ଦୀର୍ଘାୟୁ ଆମେ ଜୀବନ ଲାଭ କରିଛେ, ସେଥିରୁ 50 ବର୍ଷ ଆମର ଶୋଇବାର, 50 କିଏ 60 ବର୍ଷ ଶୋଉଛି, ଦିନରେ ଶୋଉଛେ ରାତିରେ ଶୋଉଛେ, ଯାହାଫଳରେ ଆମର ଆୟୁଟା କ୍ଷୀଣ ହେବାକୁ ବସୁଛି ଆମେ ଜାଣିପାରୁନି। ଆୟୁ ବର୍ଷ ଶତମ ଦୃଣା ପରିମିତ ରାପ୍ରେ ତଦର୍ଧୋ ଗତ ତଦର୍ଥସ୍ୟ, ଆଉ ଯେତିକି ରହିଲା ତାକୁ ପରର ଅଧର୍ମ ଚିନ୍ତାରେ ପଳାଇଉଛି। ପରଶ୍ଚା ଧର୍ମ ପର ବାଲତ୍ ବୃଦ୍ଧ ବାଳ ବୃଦ୍ଧରେ ଅନେକ ସମୟ ବି ଚଳିଯାଉଛି। ଶେଷ ବ୍ୟାଧି ବିୟୋଗ ଦୁଃଖ ସହିତ, ଶେଷ ସମୟଟା ଆମର ବ୍ୟାଧି ବିୟୋଗ ଦୁଃଖ, କି ମରିଗଲାଣି କି ହଜିଗଲାଣି କି ଏଇ ଭାବରେ ଚାଲିଯାଉଛି। ଶେଷରେ ବ୍ୟାଧି ବିୟୋଗ ଦୁଃଖ ସହିତ ସେବା ଧିବିହୀନ ଇଏତେ ଜଳେ ବାରି ତରଙ୍ଗ ବୁଦ୍ବୁଦୁ ସମ, ୱାଟର ବବୁଲ ଯେମିତି ଟିକିଏ ହେବ, ତାପରେ କିଛି ସମୟ ପରେ ସିଏ ଯେମିତି ପାଣି ଫୋଟକା ଯେମିତି ଫୁଟିଯାଏ, ଆମ ଜୀବନଟା ସେମିତି ଚାଲିଯିବା, କିନ୍ତୁ ଆମେ ଜାଣିପାରୁନି। ଆମେ ଚାଲୁଛେ ଆମର ଆଜି ଏତିକି ବର୍ଷ ହେଲାଣି, ଆମେ ଆହୁରି ଏତିକି ଦିନ ପାଇଁ ଆକାଂକ୍ଷା ରଖୁଛେ। କିନ୍ତୁ ସେହିପରି ଶଙ୍କର ହେଉଛନ୍ତି କାଳଜୟୀ ପୁରୁଷ, ଯେହେତୁ କାରଣ ସମଗ୍ର ସୃଷ୍ଟିରେ ଯେତେବେଳେ ବିଷ ପୂର୍ଣ୍ଣ ହୋଇଗଲା ସମୁଦ୍ର ମନ୍ଥନରେ, ସେତେବେଳେ ସମସ୍ତଙ୍କର ସୂଚନା ହେଲା, କିନ୍ତୁ ଏ ବିଷ ଜ୍ୱାଳାରୁ କେମିତି ଏ ପୃଥିବୀପୃଷ୍ଠର ଜୀବମାନେ ରକ୍ଷା ହେବେ, ପୃଥିବୀପୃଷ୍ଠ ଜୀବମାନେ ରକ୍ଷା ହେବେ, ସେଥିପାଇଁ ସମସ୍ତେ ଚିନ୍ତା କଲେ। ସେତେବେଳେ ଭଗବାନ ଶଙ୍କରଙ୍କୁ ସ୍ମରଣ କରିଥିଲେ, ଭଗବାନ ଶଙ୍କର ଯେହେତୁ କାଳଜୟୀ ପୁରୁଷ, ସେ ସମସ୍ତ ବିଶ୍ୱକୁ ତାଙ୍କ ହାତର ଲେଡ଼ି ଭିତରେ ଧରିଛି, ସେ ତାକୁ ଗ୍ରାସ କରିଦେଇଛନ୍ତି। ଭଗବତ ଚିନ୍ତାଧାରା ତାଙ୍କ ଭିତରେ ଏତେ ପୋଷକ ଥାଏ ଯେ ଭଗବାନଙ୍କୁ ଏତେ ସେ ଦୃଢ଼ ବିଶ୍ୱାସ କରନ୍ତି, ତାଙ୍କର ବିଶ୍ୱଜ୍ୱାଳା କିଛି ହେଇନି। ତେଣୁ କୁହାଯାଏ ଭାଗ୍ୟବନ୍ତ ସିନାମ ଭାଗ୍ୟ ଫଳ ଲଭେ ଅଭାଗା ଲଭେ ଅଶିବ ସାଗର ମନ୍ଥନୁ କେଶବ କମଳା ଗରଳ ଲଭିଲେ ଶିବ, ଅର୍ଥ ଗରଳ ଲଭିଲେ ଶିବ, ଅର୍ଥ ସେ ଲାଭ କରିଛନ୍ତି, ଲଭିଲେ ଅର୍ଥ ଲାଭ କରିଛନ୍ତି। ଯଦି ଗରଳକୁ ସେ ଲାଭ କରିଛନ୍ତି, ଯାହାଫଳରେ ଭଗବତଙ୍କର ବିଶ୍ୱାସ ତାଙ୍କ ଭିତରେ ଦୃଢ଼ୀଭୂତ ହେଇଛି, ନହେଲେ ସେ ଭଗବତ ବିଶ୍ୱାସ ତାଙ୍କ ଉପରେ ଯଦି ନିଷ୍ଠା ନଥିବ, ତାହେଲେ ଆମର ଭଗବାନଙ୍କର ପ୍ରତି ଆସ୍ଥା ତୁଟିଯିବ। ତାଙ୍କର ଏତେ ଦୃଢ଼ ଆସ୍ଥା, ମୋର ପିଲାଦିନର କଥା ମୁଁ କହୁଛି, ଆମର ଜଣେ ଦେଇଥାନ୍ତି, ମୋର ଟିକେ ଦେହ ମୁଣ୍ଡ ଯେତେବେଳେ ଖରାପ ହେଲା, ସିଏ ଡାକ୍ତର କହିଲେ ନାହିଁ ଏ ପିଲା ବଞ୍ଚିବନି ବୋଲି, ସିଏ କ'ଣ କଲେ ସବୁଦିନ ଭଗବାନ ଶଙ୍କରଙ୍କୁ ଗାଁର ନୀଳକଣ୍ଠେଶ୍ୱରଙ୍କୁ ପୂଜାପାଠ କରନ୍ତି, ପାଣି ଢାଳଟିଏ ନେଇକି ଦିଅନ୍ତି। ସିଏ କହିଲେ ଯଦି ଏ ପିଲା ନ ବଞ୍ଚିବ, ତାହେଲେ ମୁଁ ଗୋଟିଏ ଯେଉଁ ଦୌଡ଼ିରେ ଭଗବାନ ଶଙ୍କରଙ୍କୁ ସିଏ ପାଣି କାଢ଼ନ୍ତି, ସେ ଦୌଡ଼ିଟି ଆଣିକି ଭଗବାନଙ୍କର ଯେଉଁ ଥାଏ, ସେତେବେଳେ ସବୁ କାଠର ଘର ସବୁ ଥାଏ, ସେ କାଠର ଏଥିରେ ସେ ଦୌଡ଼ିରେ ଲଟକେଇଲେ, କହିଲେ ଯଦି ପିଲା ନ ବଞ୍ଚିବ, ତାହେଲେ ମୁଁ ଜୀବନକୁ ଉତ୍ସର୍ଗ କରିଦେବି। ତେଣୁ ସେଥିପାଇଁ ସିଏ 3 ଦିନ 4 ଦିନ 5 ଦିନ ପର୍ଯ୍ୟନ୍ତ ଉପାସ ରହିଲେ, ଭଗବାନ ଶଙ୍କରଙ୍କୁ ସବୁଦିନ ଆରାଧନା କରନ୍ତି। 4-5 ଦିନ ପରେ ମୋତେ ଡାକ୍ତରଖାନାକୁ ଅଣାଗଲା। ଅଣାଗଲା ପରେ ଡାକ୍ତର କହିଲେ ନାହିଁ, ପିଲାର ଏଇ ଇଞ୍ଜେକ୍ସନ୍ ଧରିବ, ଏଇ ଇଞ୍ଜେକ୍ସନ୍ ଦେଲେ ପିଲାର କିଛି ଅସୁବିଧା ନାହିଁ। କାଳି ସାହୁ ବୋଲି ଜଣେ ଡାକ୍ତର ଥିଲେ, ତେଣୁ ସିଏ ଟ୍ରିଟମେଣ୍ଟ କଲେ, ମୋତେ 3-5 ଦିନ ଭିତରେ ଭଲ ନ୍ୟୁଜ୍ ବାହାରିଲା ଯେ ନାଇଁ ନାଇଁ ପିଲାର କିଛି ଯାହା ହେଉଛି ଦେହ ଭଲ ହେଇଯିବ। ତେଣୁ ଆମେ ଶଙ୍କରଙ୍କ ପ୍ରତି ଆସ୍ଥା ରଖିବାଟା ଏଇଟା ହେଉଛି ବଡ଼ କଥା। ତେଣୁ ଯେଉଁମାନେ ଯେତିକି ନିଷ୍ଠା ରଖିଛନ୍ତି, ଯଦି ଭକ୍ତ ଯେଉଁ 3 ଦିନ 4 ଦିନ 5 ଦିନ
ଯେଉଁ ଉପାସ ରହିକି ଦୁଇ ଦିନ ପୂର୍ବରୁ ବି ଲୋକ ଉପାସ ରହୁଛନ୍ତି, ଏକ ବକ୍ତ ଖାଉଛନ୍ତି, ଏକ ବକ୍ତ ଖାଇକି ସେମାନେ ନିଷ୍ଠାର ସହିତ ଭଗବାନ ଶଙ୍କରଙ୍କୁ କେମିତି ଦୀପଟିଏ ଜାଳି ବୋଲି ତାଙ୍କ ମନରେ ଯେଉଁ ଉଦ୍ଦୀପନା, ଯଦି ତାକୁ ଅବରୁଦ୍ଧ କରାଯାଏ, ତାକୁ ଯଦି ବନ୍ଦ କରାଯାଏ, ତାହେଲେ ଦେବତାଙ୍କର ପ୍ରତିଷ୍ଠା ହୋଇପାରିବନି। ତେଣୁ ଶିବ ଯେଉଁ ଜଗତ କଲ୍ୟାଣ ପାଇଁ ଯେଉଁ ଗରଳକୁ ଲାଭ କଲେ, ସେଇଟା ତାଙ୍କର ଏତେ ଦୃଢ଼ ବିଶ୍ୱାସ। ଏଇ ପ୍ରକାର ଦୃଢ଼ ବିଶ୍ୱାସ ହିଁ ହିଁ ପୂଜା। ତେଣୁ ଅନୁରାଗ ପୂଜା ବିଶେଷ ଇତି ଗର୍ଗ, ଅର୍ଥ ଅନୁରାଗ ହିଁ ପୂଜାର ବିଶେଷ। ଆରାଧନା ଯେମିତି ଏମିତି ଆରାଧନା କରିବା ଭଗବାନଙ୍କୁ, ଆମର କିଛି ନାହିଁ, ଆମେ ଦୀପଟା ହେଉଛି ଗୋଟେ ସାଧାରଣ ଜିନିଷ ଯେଉଁଟାକି ଗୁରୁ ସ୍ୱରୂପ। ଆମେ ଦକ୍ଷିଣ ଭାରତୀୟ ବ୍ରାହ୍ମଣମାନେ ଦୀପ ପ୍ରଜ୍ୱଳନ କଲାବେଳେ ଅଗ୍ନିମିଳେ ପୁରୋହିତର ଯଜ୍ଞସ୍ୟ ଦେବ ଋତ୍ୱିଜମ୍ ହୋତାର ରତ୍ନଧାତବମ୍, ଏ ଦୀପଟିକେ ଜାଳିକି ଆମେ ଗୁରୁଶକ୍ତିଙ୍କୁ ଆବାହନ କରୁଛି, ଗୁରୁଶକ୍ତି ସହିତ ସଂଯୋଗ ସ୍ଥାପନ କରୁଛି, ଅର୍ଥ ଗୁରୁଙ୍କ ସହିତ ଶିଷ୍ୟର ସମନ୍ୱୟ ରହୁଛି, ବା ଗୁରୁଙ୍କ ସହିତ ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ସମନ୍ୱୟ ସୂଚକ ହେଉଛି ଦୀପ। ଦୀପଟି ଜଳିଯିବ, ଦୀପଟି ଜଳି ଯାଇକି ସେଥିରେ ବଳିତାର ବି ବଳିତା ପୋଡ଼ି ଯାଇକି ତା ଦେହରେ ରହିଯିବ ଖାଲି ଟିକେ ପାଉଁଶ, ତାହା ହିଁ ହେଉଛି ଆମେ ଏ ଜୀବନକୁ ଇନସ୍ପାୟର ଅଲ୍ ଆୱାର ଲାଇଫ ଫର ଦ ବେଟରମେଣ୍ଟ ଅଫ୍ ଦ ଅଲ୍ ଦ ସୋସାଇଟି, ଦ୍ୟାଟ୍ ଇଜ୍ ଆୱାର ଏକ୍ସପେକ୍ଟେସନ। ଆମର ସଦା ଆଶା ରହିବ ଆମେ ଯାହା କରିବା, ଆମେ ଏମିତି ଦୀପ ଭଳିଆ ଜଳି ଜଳି ଅନ୍ୟମାନଙ୍କୁ ଆଲୋକିତ କରି ଆମର ଜୀବନ ଦୀପକୁ ନିର୍ବାପନ କରିଦେବା, ଆଉ ଏହି ଦୀପର ଯେଉଁ ଆଲୋକରେ ଅନ୍ୟମାନେ ଆଲୋକିତ ହୁଅନ୍ତୁ, ଏହା ହିଁ ହେଉଛି ଲକ୍ଷ୍ୟ। ତେଣୁ ଆମେ ଗୋଟିଏ ଦୀପ ଜାଳି ଆମେ ସହସ୍ର ଦୀପକୁ ଜଳାଇ ପାରିବା, ଏଇଟା ହେଉଛି ଗୁରୁର ଗୁରୁ ଚାରି ପ୍ରକାର ଯେଉଁ ଗୁରୁ ରହନ୍ତି, ପ୍ରଥମ ହେଉଛି ଦୀପକ ସ୍ୱରୂପ। ଦୀପକ ସ୍ୱରୂପ ଗୁରୁଙ୍କୁ ଗୋଟିଏ ଦୀପରୁ ଲକ୍ଷ ଲକ୍ଷ ଦୀପକୁ ଜଳାନ୍ତି, ତାହା ହେଉଛି ପ୍ରଥମ। ଦ୍ୱିତୀୟ ହେଲା ଗୁରୁ ହେଉଛନ୍ତି ଚନ୍ଦନ ସ୍ୱରୂପ, ତାଙ୍କର ବାସ୍ନାରେ ଅନ୍ୟମାନେ ସୁବାସିତ ହୁଅନ୍ତି। ତୃତୀୟ ଗୁରୁ ସ୍ୱରୂପ ହେଉଛନ୍ତି, ସିଏ ହେଉଛନ୍ତି ସ୍ପର୍ଶ, ଶିଷ୍ୟଙ୍କୁ ବହୁତ କଷ୍ଟ ଦିଅନ୍ତି ବି ଗୁରୁ ଅଛନ୍ତି, ଶିଷ୍ୟକୁ କଷ୍ଟ ଦେଇକି ତା ଭିତରେ ଯେତେ ସବୁ ଗ୍ଲାନି ଅଛି, କ୍ଷୋଭ ଅଛି, ତା ଭିତରେ ଯେଉଁ ଆଟାଚମେଣ୍ଟ ସବୁ ରହୁଛି, ପାରିବାରିକ ସବୁ ଜଞ୍ଜାଳରେ ସିଏ ଏତେ ଇଏ ରହୁଛି, ତାକୁ କେମିତି ଭଲ ମଣିଷ କରିବା, ଗୋଟେ ଖରାପ ଲୋକକୁ ଭଲ ମଣିଷ ଭାବରେ ପ୍ରତିଷ୍ଠା କରିବା, ସେଥିପାଇଁ ଭ୍ରମର ସ୍ୱରୂପ ଗୁରୁ ଯିଏ କଷ୍ଟ ଦିଅନ୍ତି, ଯେମିତି କୁମ୍ଭାରିଆ ପୋଖକୁ ଆଣିକି ରଖିକି ବସାରେ ଭ୍ରମର ଚାରିପଟେ ବୁଲି ବୁଲି ଗୁଣୁଗୁଣୁ ହେଇ ତାକୁ ଭ୍ରମର ସ୍ୱରୂପ ପ୍ରଦାନ କରେ ଗୁରୁ, ସେମିତି କଷ୍ଟ ଦେଇକି ଶିଷ୍ୟକୁ ଏମିତି ଦୃଢ଼ ପ୍ରତିଷ୍ଠିତ କରିଦିଅନ୍ତି, ଗୁରୁ ସ୍ୱରୂପ କରିଦିଅନ୍ତି, ଏଇଟା ଗୋଟେ ପ୍ରକାର ହେଉଛନ୍ତି ଗୁରୁଙ୍କର ଆଶୀର୍ବାଦ। ତାପରେ ଚତୁର୍ଥ ପ୍ରକାର ହେଉଛନ୍ତି, ସିଏ ହେଉଛନ୍ତି କେମିତି ନା ଭ୍ରମର ସ୍ୱରୂପ, ଆଉ କ୍ରୀଡ଼ା ସ୍ପର୍ଶ, ଗୁରୁଙ୍କ ସ୍ପର୍ଶରେ ବି ଜଡ଼ତ୍ୱ ଚାଲିଯାଏ, ଶିଷ୍ୟ ମନରେ ଯେଉଁ ଜଡ଼ତା ଭାବ ଯେଉଁ ଥାଏ, ଯେମିତି ଜଡ଼ତା ଭାବ ହେଲେ ଗୋଟେ ଲୋକ ଗାଧେଇବାକୁ ଯିବ, ଗଙ୍ଗା ସ୍ନାନ କରିବାକୁ ଚାଲି ଚାଲି ଯିବ, ଯାଇକି ଗଙ୍ଗା ନଦୀ କୂଳରେ ପହଞ୍ଚିବ, ଗଙ୍ଗା ନଦୀ କୂଳରେ ପହଞ୍ଚିଲାକୁ ଦେଖିବ ଶୀତ ହେଉଛି, ଶୀତ ହେବା ଯୋଗୁଁ ପୁଣି ଆଉ ସ୍ନାନ କରିବନି କି ପାଣି ଛିଞ୍ଚି ହେବନି, ସେଠୁ କହିବ ନାଇଁ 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 ଆଉ ଏତେ ଶୀତ ହେଉଛି ଆଉ ଫେରିଯିବା, କଷ୍ଟ କରିକି ଗଲା କିନ୍ତୁ ଗଙ୍ଗା ନଦୀ କୂଳରେ ପହଞ୍ଚିଲା, କିନ୍ତୁ ସେଠୁ ସିଏ ପୁଣି ବ୍ୟାକ୍ କରି ଆସିଛି, ଅର୍ଥ ଏଇଟା ହେଉଛି ଜଡ଼ତା। ଏଇ ଜଡ଼ତା ଭାବକୁ ବି ଗୁରୁ ଦୂର କରିଦିଅନ୍ତି, ଏଇଟା ହେଉଛି ଚାରି ପ୍ରକାର ଗୁରୁଙ୍କର ସ୍ୱରୂପ।